ମୁଁ ଶ୍ରୀ ରବୀନ୍ଦ୍ର ରାଉତ, ମହିଷାସୁର, ରାଜନଗର, କେନ୍ଦ୍ରାପଡ଼ା। ଫୋନ୍ ନମ୍ବର 84 57 0 28 30। ଆଜିର କବିତା, ଗଛ ଅଛି ପକ୍ଷୀ ନାହିଁ କି ତାର ବାସ୍ନା ନାହିଁ। ଗଛ ଅଛି ପକ୍ଷୀ ନାହିଁ କି ତାର ବାସ୍ନା ନାହିଁ। ଥୁଣ୍ଟା ବରଗଛଟିଏ ଚାହିଁଛି ଅନନ୍ତ ନୀଳ ଆକାଶକୁ। ପକ୍ଷୀଟିଏ ଶୂନ୍ୟ ଆକାଶରେ ଡେଣା ଝାଡ଼ି ହସେ। ବାସ୍ନା ତାର ମିଶିଯାଏ ବ୍ରହ୍ମାଣ୍ଡର ଶୂନ୍ୟତା ମାର୍ଗରେ। ଗଛ ତାର ସେହୀନ କାଙ୍ଗାଳ, ସର୍ବସ୍ୱ ହରେଇ ନିଃସ୍ୱ ଦରିଦ୍ର ପଞ୍ଚାକ୍ଷର ଭଜେ। ଗଛ ଅଛି ପକ୍ଷୀ ନାହିଁ କି ତାର ବାସ୍ନା ନାହିଁ। ଗଛ ହେଇଯାଇଛି ରଙ୍ଗ ଫିକା ଫିକା ଆଜି। ମନ ନାହିଁ କି ମାନ ନାହିଁ ତାର ନିସ୍ତବ୍ଧ ନଗରୀ। ନାହିଁ ସୂର୍ଯ୍ୟ କିରଣର ବାସ୍ନା, ନାହିଁ ଚନ୍ଦ୍ରର ରୂପେଲି ଜ୍ୟୋତ୍ସ୍ନା। ତା ସହିତ ସମସ୍ତେ ଅପଡ଼, କଥା ହେଉନାହାନ୍ତି ଆଗ ପରି କେବେ। ପ୍ରକୃତି ବି ହସୁନାହିଁ ଗଛ ସହ ଆଉ ଆଗ ପରି ସମ୍ପର୍କ ବଢ଼େଇ। ସମସ୍ତେ ତା ପାଇଁ ଅତୀତ। ପକ୍ଷୀ ଆଉ ତାର କଳରବ ବାସ୍ନା ନାହିଁ। ଶ୍ରାବଣ ବର୍ଷା ଝର ଝର ଅବିରତ ଶବ୍ଦ ଶୁଣା ନାହିଁ ତା ପତ୍ର ଡାଳେ କେବେ। ଫଗୁଣ ବସନ୍ତ ଆସୁନାହିଁ ରଙ୍ଗ ପସରା ନେଇ ସଜେଇ ଦେବାକୁ ତା ମନ ଶରୀରକୁ। ସେ ନିଜର ବାସ୍ତବତା ହରାଇ ଆଜି ପ୍ରକୃତିର ଭିକାରୀଟିଏ। ଗଛ ଅଛି ଏକା ଏକା ନିଛାଟିଆ ମରୁବାରି ପଥେ। ସେଠି ମରିଚିକା ନାଚ କରେ ପିସାଚି ଡାହାଣୀ ସାଜି। ଦୁମୁ ଦୁମୁ ଖରା ବେଳ ହୁ ଝାଞ୍ଜି ଖରାରେ ଶାସନ କରୁଛି ଶ୍ୟାମଳ ତରୁ। ତାର ମମତାର ସଂସାର କାକେଳି ପକ୍ଷୀର ଛାଉଣି ନୀରବ ବିଜନ ନିଶୀଥ ଅନ୍ଧାର। ସେ ଆଜି ଦୁର୍ବଳ, କେତେବେଳେ ଲୋଟି ପଡ଼ିବ ମାଟି ମାଟି ମଥା ପରେ, କିଏ ବା କହିପାରିବ?